ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସକାଳୁ ଉଠିଲା ମାତ୍ରକେ କ'ଣ ଖାଇବା ବୋଲି ଚିନ୍ତା। ଆଜି କ'ଣ ରାନ୍ଧିବି ବୋଲି ଭାବିଲା ବେଳକୁ ମନେ ପଡ଼ିଲା ଯେ କାଲି ଗାଁରୁ ଆସିଲା ବେଳେ ସଜନା ଛୁଇଁ ଆଉ ଖଡ଼ା ଶାଗ ଆଣିଥିଲି। ସଜନା ଛୁଇଁ ମୋ ବଡ଼ ମା' ଶାଶୁ ଘର ଦେଇଥିଲେ, ଆଉ ଶାଗ ବାଟରୁ କିଣିକି ଆଣିଥିଲୁ। ଖଡ଼ା ଶାଗ କିନ୍ତୁ ପତ୍ର ଶାଗ ତ ଲୋଭ ହେଲା, ସେଥିପାଇଁ ଆଣିଥିଲୁ। ଖଡ଼ା ଶାଗକୁ ଭାଜିବି ବୋଲି ପିଆଜ ଏମିତି କାଟି ନେଇଛି, ଆଉ ଛୁଇଁକୁ ବଡ଼ି ଆଳୁ ବାଇଗଣ ପକେଇକି ବେସର କରିବି, ସେଥିପାଇଁ ତାକୁ ବି ଏମିତି କାଟି ନେଇଛି ଲମ୍ବା ଲମ୍ବା କରିକି। ଆଳୁକୁ ଆଗୁଆ ସିଝେଇ ଦେଇଛି ପ୍ରେସରରେ, ସିଏ ଟିକେ ଡେରି ହେବ ନା ସେଥିପାଇଁ। ଆଉ ପିଆଜ ତରକାରୀରେ ବି ପଡ଼ିବ, ସବୁଥିପାଇଁ କାଟି ନେଇଛି। ଏଇଟା ତ ଗୋଟେ ପୁରୁଣା କାଳିଆ ଟିପିକାଲ ଓଡ଼ିଆ ଖାଦ୍ୟ, ଛୁଇଁ ବେସର। ଆଉ ଓଡ଼ିଆ ଖାଦ୍ୟ ମାନେ ସମସ୍ତଙ୍କର, ଆମେମାନେ ଯେଉଁଠି ବି ପହଞ୍ଚୁ ଓଡ଼ିଆ ଖାଦ୍ୟକୁ କେବେ ଭୁଲି ପାରିବା ନାହିଁ। ଆମ ଟ୍ରାଡ଼ିସନାଲ୍ ଫୁଡ଼୍ ଯେହେତୁ ଆମ ଆଈ ବଡ଼ ମା' ମାନେ କାହିଁ ଜାଣି କେତେ କାଳରୁ ଏ ଜିନିଷଟି ତିଆରି ହୋଇ ଆସୁଛି, ଆଉ ସମସ୍ତଙ୍କୁ ଭଲ ବି ଲାଗେ। ତ ମୁଁ ଆଜି ଛୁଇଁ ବେସର କରିବି। ପ୍ରଥମେ ତେଲ ପକେଇକି ବଡ଼ି ତକ ଭାଜି ନେଲି। ବଡ଼ି ପକେଇଲେ ବି ଏ ଆଇଟମ୍ଟା ବହୁତ ଭଲ ଲାଗେ। ବଡ଼ି ଭାଜି ନେଲା ପରେ ସୋରିଷ ଫୁଟଣ ଦେଇଦେଲି। ପିଆଜ ଟମାଟୋକୁ ଟିକେ ଭଲସେ ଭାଜି ନେଉଛି, ତାପରେ ଛୁଇଁ ଆଳୁ ପକେଇକି ଭାଜି ନେବି। ହଳଦୀ ଲୁଣ ବି ଏକାଥରକେ ଏଇନେ ପକେଇଦେବି। ବାଇଗଣଟା ପଛରେ ପକାଇବା, ଏଇନେ ପକେଇଲେ କଇଛା ହେଇଯିବ ବୋଲି। ତାପରେ ବାଟିକି ରଖିଥିବା ବେସରକୁ ସେଥିରେ ଢାଳିଦେବି। ଆପଣଙ୍କ ମନ ଅନୁଯାୟୀ କେତିକି ଝୋଳ ରଖିବେ ସେଇ ହିସାବରେ ଝୋଳ କରିବେ, ମାନେ ପାଣି ଦେବେ। ତାପରେ କଲର୍ ପାଇଁ ଟିକେ ହାଲକା ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଆଉ କ'ଣ, ତରକାରୀ ଗବ ଗବ ଫୁଟିଲା। ଆଉ ତରକାରୀ ଫୁଟିଲା ପରେ ସେଥିରେ ବାଇଗଣ ଆଉ ଭାଜିକି ରଖିଥିବା ବଡ଼ି ବି ସେଥିରେ ପକେଇଦେଲି। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଏଇ ତରକାରୀଟା ଝୋଳଟା ବି ବହୁତ ମସ୍ତ ଲାଗେ। ଗରମ ଗରମ ଭାତ ସହିତ ଛୁଇଁ ଆଳୁ ବଡ଼ି ବେସର ବହୁତ ଭଲ ଲାଗେ। ଓଡ଼ିଆ ଘରର ପୁରୁଣା ଖାଦ୍ୟ, କିନ୍ତୁ ସମସ୍ତଙ୍କର ପ୍ରିୟ ଖାଦ୍ୟ ହୋଇପାରିଛି। ତାପରେ ଏଠି ଦେଖନ୍ତୁ ମୋ ତରକାରୀ ପୁରା ସିଝି ଯାଇଛି। ତାପରେ ଶାଗ ଯେଉଁ ଥିଲା ତାକୁ ଧୁଆ ଧୋଇ କରିକି ରଖିଥିଲି, ଭାଜିଦେବି। କାଟୁଛି ଏଠି, କାଟି ସାରିଲା ପରେ ତାକୁ ପିଆଜ ଟିକେ ଅଧିକ ଦେଇକି ଭାଜିଦେବି। ଗାଁ ଗହଳିରେ ମନେ ପକେଇଲେ ପୁରୁଣା କାଳର କଥା। ସକାଳୁ ସକାଳୁ ଗରମ ପଖାଳ ଭାତକୁ ଗରମ ଗରମ ଶାଗ ଭଜା କେତେ ସୁନ୍ଦର ଲାଗେ। ଖରା ଦିନରେ ପଖାଳ ଭାତ ଶାଗ ଭଜା ବହୁତ ବଢ଼ିଆ ଖାଦ୍ୟ। ରୋଷେଇ ସରିଲା ପରେ ଆଉ କ'ଣ ଖାଇବା କଥା, ତ ବାଢ଼ି ଆଣିଥିଲି ଭାତ ଆଉ ତରକାରୀ, ଶାଗ ଭଜା। ଗରମ ଗରମ ଖାଇକି ବହୁତ ମଜା ଆସିଗଲା।